ନମସ୍କାର ଦର୍ଶକ ବନ୍ଧୁ ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ତେର ସେପ୍ଟେମ୍ବର ବୁଧବାର ଦୁଇହଜାର ତେଇଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ତେବେ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି ଚନ୍ଦ୍ର ସୂର୍ଯ୍ୟ ମିଶନ ପରେ ଏବେ ଆରମ୍ଭ ସମୁଦ୍ର ମିଶନ ଜାଣନ୍ତୁ କାହିଁକି ସ୍ୱତନ୍ତ୍ର ଏହି ମିଶନ ସୂଚନା ଅନୁସାରେ ଭାରତୀୟ ବୈଜ୍ଞାନିକମାନେ ଚନ୍ଦ୍ର ଏବଂ ସୂର୍ଯ୍ୟ ମିଶନ ପରେ ଏବେ ସମୁଦ୍ର ମିଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ଅଗଷ୍ଟ ତେଇଶରେ ଚନ୍ଦ୍ରଯାନ ଥ୍ରୀ ମିଶନର ସଫଳତା ପରେ ସେପ୍ଟେମ୍ବର ଦୁଇକୁ ଆଧିତ ଏଲ୍ ୱାନ୍ ସୂର୍ଯ୍ୟଙ୍କ ରହସ୍ୟ ଜାଣିବା ପାଇଁ ଯାତ୍ରା ଅବ୍ୟାହତ କରିଥିଲା ଏହିସବୁ ମଧ୍ୟରେ ବର୍ତ୍ତମାନ ସମୁଦ୍ରଯାନ ମିଶନ ପଠାଇବାର ପ୍ରସ୍ତୁତି ଚାଲିଛି यहाँध्यमे बङोपसगर रे हजार मिटर गभीरको बुड़ा क्षुद्र बुढाजहाज पठाक्क प्रस्तुत हुन्छ जहाज सा तिनज लोक समुद्र छि छजार मिटर गभीरताको जे यहाँ आरम्भ पाँचश मिटर गभीरहरू आरम्भ हो दुई वर्ष पर्यन्त निर्माण चाहिँ मत्स्य छ हजार प्रथम सामुद्रिक व्यवहारिक परीक्षण दुई हजार चबिस चेन्नई उपकूल अन्तर्गत बङोपसगरे सूचना मिल्छ এতিয়া তিনিজন অনুসন্ধানকাৰী মাজ যিবুদ্ৰ মধ্য কোবালট নিকেল মাগানিজ ভৰি মূল্যৱান খনিজ ধাতু সন্ধান পাই এই অভিযান কৰা তিনিজনে অনুসন্ধানকাৰী মা যিব এনেই ভাৰতীয় বৈজ্ঞানিক সমুদ্ৰযান লঞ্চ কৰ্তী খবৰ এছিয়া কপ ফাইনা ভাৰত সিহঁ দলক হৰাই ফাইনাল এবাৰ ভাৰত সূচনা অনুসাৰে এছিয়া কপ চুপৰ ফ'ৰৰে পুনি ভাৰতৰ সুপৰ চ' শ্ৰীলংকা বিপক্ষে কম স্ক'ৰ কৰিব সত্তে ভাৰতীয় বোলাৰ কমাল সিংহী দলক একচা ৰন কৰি ৰোহিত বাহিনী এই বিজয় ফাইনাল কু যাৰত টিম ইণ্ডিয়া দুইশ চৌদ ৰনৰ টাৰ্গেটু পিছা কৰি শ্ৰীলংকা মাত্ৰ শয়াই শে বাী ৰন কৰি অল আউট হৈ যায় টি দুশ চৌদ ৰ টাৰ্গেটু পিছা কৰি শ্ৰীলংকাৰ পাৰম্ভিক বেটিং বিপৰ্যয় ঘটিছিল পৰৱৰ্তী খবৰ পুনি ঘাইলা হ'ল নিপা ভাইৰস পুণি বেয়া নিপা ভাইৰস এই লক্ষণগুড়িক অৱশ্যে জাণাতো নচেত হৈ পাৰে বৰ সমস্যা সূচনা অনুসাৰে কেৰলৰ କୋଝିକୋଡ଼ରେ ଜ୍ୱରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଉଭୟ ଲୋକଙ୍କ ଅସ୍ୱାଭାବିକ ମୃତ୍ୟୁର କାରଣ ନିପା ଭାଇରସ୍ ବୋଲି କୁହାଯାଉଛି ଯାହାପରେ ଅନୁମାନ କରାଯାଉଛି ଯେ ନିପା ଭାଇରସ୍ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ ଏହା ଏକ ଜିନୋଟିକ୍ ଭାଇରସ୍ ଯାହା ମଣିଷଠାରୁ ମଣିଷକୁ ବ୍ୟାପିପାରେ ବାଦୁଡ଼ିକି ନିପା ଭାଇରସର କାରଣ ବୋଲି କୁହାଯାଏ ତେବେ ଏହି ରୋଗ ମାଲେସିଆର ଏକ ଗାଁ ନାମକରେ ନାମିତ ହୋଇଥିଲା ଏହାର ପ୍ରଥମ ମାମଲା ଏଠାରେ ମିଳିଥିଲା ନିପା ଭାଇରସ୍ ନିପାଭାଇରସ୍ ହେଉଛି ଏକ ଜିନୋଟିକ୍ ରୋଗ ଯାହା ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିଥାଏ ଏହା ବିଶେଷ ଭାବରେ ବ୍ୟାଟ୍ସ ଅର୍ଥାତ୍ ବାଦୁଡ଼ି ମାଧ୍ୟମରେ ବ୍ୟାପିଥାଏ କିନ୍ତୁ ଏହା ବ୍ୟତୀତ ଏହାର ଘୋଷୁରୀ ଛେଳି ଘୋଡ଼ା କୁକୁର ଏବଂ ବିଲେଇଙ୍କ ମାଧ୍ୟମରେ ବିସ୍ତାର ହୋଇପାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ବାୟୁ ମାଧ୍ୟମରେ ବିସ୍ତାର ହୁଏ ନାହିଁ କିନ୍ତୁ କୌଣସି ବସ୍ତୁ କିମ୍ବା ଇନ୍ଧନଯୁକ୍ତ ବୁନ୍ଦା ମାଧ୍ୟମରେ ବିସ୍ତାର ହୋଇପାରେ ପରବର୍ତ୍ତୀ ଖବର ରାସ୍ତାରୁ ହଟିବ ଡିଜେଲ ଗାଡ଼ି ଜାଣି ରଖନ୍ତୁ କାର୍ ପ୍ରେମୀ ରାସ୍ତାରୁ ହଟିଯିବ ଡିଜେଲ୍ ଗାଡ଼ି ସୂଚନା ଅନୁସାରେ ଡିଜେଲ୍ କାର୍ କିଣିବାକୁ ଯୋଜନା ରଖିଛନ୍ତି କି ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା ପଲ୍ୟୁସନ୍ ଟ୍ୟାକ୍ସ ବାବଦକୁ ଆପଣଙ୍କୁ ଅଧିକ ଦଶ ପ୍ରତିଶତ ଦେବାକୁ ହେବ ଅଳ୍ପ ଖର୍ଚ୍ଚରେ ଯଦି ଆପଣ ଡିଜେଲ୍ କାର୍ କିଣିବାକୁ ଯୋଜନା ରଖିଥିବେ ତେବେ ଏହି ଖବର ଆପଣ ଜାଣିନେବା ନିହାତି ଜରୁରୀ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଡିଜେଲ୍ କାର୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏ ନେଇ ଏକ ପ୍ରସ୍ତାବ ଦେଇଛନ୍ତି ନୀତିନ କହିଛନ୍ତି ଏଣିକି ଭାରତରେ ଡିଜେଲ୍ କାର୍ କିଣିବା ଉପରେ ଅତିରିକ୍ତ ଦଶ ପ୍ରତି ପ୍ରତିଶତ ସେବା କର ବା ଜିଏସ୍ଟି ଲାଗୁ କରାଯିବ ଡିଜେଲ୍ ଯାନଗୁଡ଼ିକ ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି ତେଣୁ ରାସ୍ତାରୁ ଡିଜେଲ୍ ଯାନ ଗୁଡ଼ିକ ହଟାଇବା ଆବଶ୍ୟକ ବୋଲି କହିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି ପରବର୍ତ୍ତୀ ଖବର ବର୍ଷା ବୁଡ଼ାଇଲା ମାଲକାନଗିରି ମାଲକାନଗିରିରେ ପ୍ରବଳ ବର୍ଷା ଏମ୍ ବି ଛୟାନବେ ପୋଲ ଉପରେ ପ୍ରଭାବିତ ହେଉଛି ବନ୍ୟାଜଳ ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ବର୍ଷା କୋରାପୁଟ ମାଲକାନଗିରି ଗଞ୍ଜାମ ଗଜପତି ରାୟଗଡ଼ା ପ୍ରାୟ ସବୁଆଡ଼େ ବର୍ଷା ହେଉଛି ମାଲକାନଗିରି ଜିଲ୍ଲାରେ ଏବେ ବି ବର୍ଷା ଲାଗି ରହିଛି ମାଲକାନଗିରି ଏମ୍ ବି ଛୟାନବେ ପୋଲ ଉପରେ ବନ୍ୟାଜଳ ପ୍ରଭାବିତ ହେଉଛି ଫଳରେ କାଲିମେଳାରୁ ମଟୁ ଦେଇ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରବର୍ତ୍ତୀ ଖବର ରାଜ୍ୟରେ ସ୍ଥିର ଅବସ୍ଥାରରେ ଅଛି ଡେଙ୍ଗୁ ଭୁବନେଶ୍ୱରରେ ଦୈନିକ ଅଶୀରୁ ଶହେ ମାମଲା ଆସୁଛି ସୂଚନା ଅନୁସାରେ ରାଜ୍ୟରେ ବଢ଼ିନି ଡେଙ୍ଗୁ ସ୍ଥିର ଅବସ୍ଥାରରେ ଅଛି ଭୁବନେଶ୍ୱରରେ ଦୈନିକ ଅଶୀରୁ ଶହେ ମାମଲା ଆସୁଛି ସାରା ରାଜ୍ୟରେ ଦୈନିକ ଦୁଇଶହ ମାମଲା ଆସୁଛି ଗତ ଦଶ ତାରିଖ ରିପୋର୍ଟ ଅନୁସାରେ ସାରା ରାଜ୍ୟରେ ଅଠଷଠି ହଜାର ଛଅଶହ ଦଶ ରେଟିଂ ହୋଇଛି ଯେଉଁଥିରୁ ପାଞ୍ଚ ହଜାର ସତାନବେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି खोर्धा जर्वाधिक दुई हजार शै तेतिस रोगी चिह्न डेङ्गु रोगी मशा कामुडि अन्यजनको कामुडि डेङ्गु हेर्नु एडिस मशा आखपखले थियो तेह्र डेङ्गु आशंका रहेछ जनस्वास्थ्य निर्देशक डाक्तर निरंजन महान्त पवर्ती खबर पाँच लक्ष टा पर्यन्त मगणा स्वास्थ्यसेवा प्रवासी श्रमिक सूचना अनुसार आयुष्मान भारतले देश रण स्थान र तालिक प्लविक ए बेसरकारी हस्पिटाल सेवा पाबे पाँच लक्षा पर्यन्त मगणा सेवा ପ୍ରବାସୀ ଶ୍ରମିକମାନେ ଲାଭ ପାଇବେ ରୋଗୀ ହସ୍ପିଟାଲ ଜନକ ସମୟରେ ରହିବାକୁ ଘର ମିଳିବ ହସ୍ପିଟାଲାଇଜେସନ୍ ପୂର୍ବ ଏବଂ ପରକର ଖର୍ଚ୍ଚ ମିଳିବ ଚିକିତ୍ସା ସମୟରେ ଜଟିଳ ସ୍ଥିତି ଉପୁଜିଲେ ଏହାର ମୁକାବିଲା କରାଯାଇପାରିବ ରୋଗୀ ଚିକିତ୍ସା ହେବା ପୂର୍ବରୁ ଥିବା ଅବସ୍ଥା ପ୍ରଥମ ଦିନକୁ ସାମିଲ ହେବ ନ୍ୟାସନାଲ୍ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ରେ ଥିବା ହିତାଧିକାରୀ ବିନା ରୋଜଗାର ପ୍ରମାଣପତ୍ରରେ ସ୍ୱାସ୍ଥ୍ୟସେବା ପାଇପାରିବେ ବିଜୁ ସ୍ୱାସ୍ଥ୍ୟ ସହ ଆୟୁଷ୍ମାନ ଲାଗୁ କରିବାର ଅସୁବିଧା ନାହିଁ କେନ୍ଦ୍ରର ବାରମ୍ବାର ଅନୁରୋଧ ପରେ ଲାଗୁ କରୁନାହାନ୍ତି ରାଜ୍ୟ ସରକାର ପରବର୍ତ୍ତୀ ଖବର ସାବଧାନ ଉତ୍ପାତିଆ ଗାଡ଼ି ଡ୍ରାଇଭର ଏଥର ଫାଇନ୍ ନୁହେଁ ସିଧା କୋର୍ଟରେ ସାକ୍ଷାତ ସୂଚନା ଅନୁସାରେ ରାସ୍ତାରେ ସାପ ଖେଳିବା ପରି ବାଇକ୍ ଚଳାଉଛନ୍ତି କି ଗାଡ଼ି ସାଇଲେନ୍ସରୁ ବିକଟାଳ ଶବ୍ଦ ବାହାରୁଛି କି ସାବଧାନ ସତର୍କ ରୁହନ୍ତୁ ଆପଣଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ୍ ଏଥର ଏମିତି ଉତ୍ପାତ ହେଲେ ଆଉ ଫାଇନ୍ କଟିବନି ବରଂ ସିଧା କୋର୍ଟ ଚାଲାଣ କରିଦେବ ପୋଲିସ ଖାଲି ସେତିକି ନୁହେଁ ଉଞ୍ଚ ଶତାବ୍ଦୀର ସାଇଲେନ୍ସର ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ବୁଲେଟ୍ ପରେ ଏବେ ସୁପର ବାଇକ୍ ଉପରେ ଟ୍ରାଫିକ୍ ପୋଲିସର ନଜର ବିକଟାଳ ଶବ୍ଦ ମଝିରେ ମଝିରେ ବୋମା ଫୁଟିଲା ପରି ଆବାଜ ଭଁ ଭାଁ କରି ରାସ୍ତାରେ ସାପ ଖେଳିଲା ଭଳି ବାଇକ୍ ଚଳାଇବା ସାଇଲେନ୍ସରେ କାଢ଼ି ଢୋ ଢା ଶବ୍ଦ କରୁଥିବା ସାଇଲେନ୍ସର ଲଗାଇଥିଲେ ସାବଧାନ ହୁଅନ୍ତୁ ଏବେ କମିଶନରେଟ୍ ପୋଲିସ ସ୍କାନରରେ ଏଇସବୁ ବାଇକ୍ ଚାଳକ ଏଥର ଆଉ ଫାଇନ୍ ନୁହେଁ ସିଧା କୋର୍ଟ ଚାଲାଣ ହେବ ରାସ୍ତାରେ ଏସବୁ ବାଇକ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ପାଇଁ ଆସିଛି ନିର୍ଦ୍ଦେଶ ଏଭଳି କଡ଼ା ନିର୍ଦ୍ଦେଶ ବଳରେ ଏବେ ରାଜଧାନୀ ରାଜରାସ୍ତାରେ ଶବ୍ଦ ପ୍ରଦୂଷଣକାରୀ ବାଇକ୍କୁ ଖୋଜୁଛି ପୋଲିସ ପରବର୍ତ୍ତୀ ଖବର କେରଳରେ ନିପାଓ ଭୂତାଣୁ ନେଲା ଦୁଇ ଜୀବନ ସୂଚନା ଅନୁସାରେ କେରଳରେ ନିପାଓ ଭୂତାଣୁ ନେଲା ଦୁଇ ଜୀବନ ସୋମବାର କେରଳର କୋଜିଗାଡ଼ରେ ଜିଲ୍ଲାର ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁହେଁ ନିପା ଓ ଭୂତାଣୁ ଦ୍ୱାରା ଦୁହେଁ ସଂକ୍ରମିତ ଥିବା ଜଣାପଡ଼ିଛି ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ପାଣ୍ଡେ ମଙ୍ଗଳବାର ଦିନ ଏହା ନିଶ୍ଚିତ କରିଛନ୍ତି ଏହି ଘଟଣାର ତଦାରଖ କରିବା ଏବଂ ରାଜ୍ୟ ସରକାରଙ୍କୁ ସହାୟତା କରିବା ପାଇଁ କେରଳକୁ ଏକ ବିଶେଷଜ୍ଞ ଦଳ ପଠାଇଛି ସରକାରୀ ସୂତ୍ରରୁ ପ୍ରକାଶ ଯେ କେରଳରେ ନିପା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସନ୍ଦେହ କରି ଅତି କମ୍ରେ ଚାରିଜଣଙ୍କ ନମୁନା ପୁଣେର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପରୀକ୍ଷା କରିବାକୁ ପଠାଯାଇଛି ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ସୋମବାର ନିପାହ ଭୂତାଣୁ ପୁଣି ଥରେ ଫେରିଥିବା ସନ୍ଦେହ କରି କେରଳବାସୀଙ୍କୁ ସତର୍କ ହେବାକୁ କହିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ହେଲେ ଆଜି ସରକାର ସନ୍ଦେହ ଦୂର ହୋଇଛି ମାଲେସିଆର ଗାଁର ନାମରେ ଭୂତାଣୁର ନାମ ନିପାହ ଦିଆଯାଇଥିଲା କାରଣ ଉଣେଇଶହ ଅଠାନବେ ଅନେଶ୍ୱତ ମସିହାରେ ଏହି ଭୂତାଣୁ ପ୍ରଥମେ ସେଠାରେ ଚିହ୍ନଟ ହୋଇଥିଲା ପରବର୍ତ୍ତୀ ଖବର କୋରାପୁଟରେ ଲଗାଣ ବର୍ଷା ବିପଦ ସଙ୍କେତ ଛୁଇଁଲା ମାଛକୁଣ୍ଡି ଡ୍ୟାମ୍ର ଜଳସ୍ତର ସୂଚନା ଅନୁସାରେ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିଲାବେଳେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ରେ ବିପଦ ସଙ୍କେତ ଛୁଇଁବାକୁ ଜଳସ୍ତର ଡ୍ୟାମ୍ର ପାଞ୍ଚ ନମ୍ବର ଗେଟ୍ खोज एक हजार क्यूसेक पार्ड निष्कासित ड्याम्र क्षमता दुई हजार पाँचश नब्बे फुट क्षमताबे दुई हजार पाँचश अणानब्बे दशमिक सत फुट पातकाली लमतापुट ब्लक बााउन मिलिमिटर वर्षा रेकर्ड हुन्छ बेले लगाण पा, वर्षा जारी जलस्तर बढे आउरी गेट खोलियो बोले ड्याम कर्तृपक्ष सूचना एसह लगा ଅନିକା ଡେଲି ଗ୍ରାମର ହନୁମାନ ମନ୍ଦିରର କାନ୍ଥ ଭୁଝୁଡ଼ି ପଡ଼ିଥିବା ଜଣାପଡ଼ିଛି ପ୍ରତି ଖବର ଆସୁଛି ବର୍ଷା ଲଘୁଚାପ ବର୍ଷାରେ ଭିଜିବ ସାରା ଓଡ଼ିଶା ସୂଚନା ଅନୁସାରେ ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ ଆସନ୍ତା ପନ୍ଦର ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା କିଛି ଜିଲ୍ଲାକୁ ରେଡ୍ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଲଘୁଚାପ ବର୍ଷାରେ ଭିଜିବ ସାରା ଓଡ଼ିଶା ଲଘୁଚାପ ବର୍ଷାରେ ଭିଜିବ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା କିଛି ଜିଲ୍ଲାକୁ ରେଡ୍ ଅରେଞ୍ଜ ଏବଂ ୟେଲୋର୍ଟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ସମ୍ଭାବ୍ୟ ଲଘୁଚାପ ସକ୍ରିୟ ଘୂର୍ଣ୍ଣିବଳୟକୁ ନେଇ ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ ବର୍ତ୍ତମାନ ସକ୍ରିୟ ଘୂର୍ଣ୍ଣିବଳୟଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ତିନି ଦଶମିକ ଏକରୁ ସାତ ଦଶମିକ ଛଅ କିମି ମଧ୍ୟରେ ରହିଛି ଏହି ସକ୍ରିୟ ଘୂର୍ଣ୍ଣିବଳୟଟି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବା ସହ উত্তৰ উত্তৰ পশ্চিম দিগৰে গতি কৰি দক্ষিণ ওড়িশা আৰু উত্তৰ আন্ধ্ৰপ্ৰদেশ উপকূল গতি কৰাৰ সম্ভাৱনা ৰচি আৰু অধিক অপডেট পাই আমাৰ যো ৰোহু আম চেলু সবসক্ৰাইব কৰি বেল আইকনক দবাই অল নোটিফিকেচন উপে প্ৰেছ কৰি দিয়ন্তু যাফল আমাৰ লাটেষ্ট অপডেট আপোনাৰ সৰ্বপ্ৰথমে দেখি পাৰিব বিৰো ৰিপোৰ্ট জাগৰিত ওড়িয়া টিভি